ଆସନ୍ତୁ ସ୍ୱାମୀ, ଉପବନେ ଭ୍ରମି ଭ୍ରମି ଭୁଲି ଯାଇଛି ନିଜର କର୍ତ୍ତବ୍ୟ। କେଉଁ କର୍ତ୍ତବ୍ୟ ସେତେ? ପଦ ସେବା, ସେ ପଦ ଦର୍ଶନେ ହର ବ୍ରହ୍ମା ହୋଇଥାନ୍ତି ବଣା। ନିତ୍ୟ ସେବୀ ସେ ପଦ ଯୁଗଳ ନିଜକୁ ମୋ ମନ ଅଛି ଭାଗ୍ୟବତୀ ନାରୀ। ଏକା ତୁମେ କାହିଁକି ସେତେ? ଏକା ତୁମେ କାହିଁକି ସେତେ? ମୁଁ ଦେଖ ଦେଖ ସେତେ ନିର୍ମଳ ଆକାଶେ চন্দ্রমুখী দেখ সরগে শশী আলোকিত धर्म रक्षा धर्मर प्रतिष्ठा लगी तुम्हार जन्म
ସରି ନାହିଁ ତୁମ୍ଭରି ନା ବନବାସ କାଳେ। ହେ ମର୍ଯ୍ୟାଦା ପୁରୁଷ ପିତତ୍ରସ୍ତ ଦେବଗଣ ଅସହାୟ ଜପି ତପି କାଟନ୍ତି ଜୀବନ। ପ୍ରିୟ ଉଚିତ ସମୟ ମତେ ଦେଇଛ ଚେତାଇ ବୁଡ଼ି ଗଲେ ପଥ ସ୍ୱାମୀ ଚେକାଏ ଯେ ବାଟ ପ୍ରକୃତ ସହଧର୍ମିଣୀ ଏ କଥାଟି ସତ୍ୟ ବଂଶର ମର୍ଯ୍ୟାଦା ରଖି ଫାସି ଲୋକ ସତୀ ପ୍ରାଣଠୁ ଅଧିକ ମୋର ତୁମେ ପ୍ରିୟବତୀ। ଆସନ୍ତୁ ସ୍ୱାମୀ ଅଧୀନାକୁ ସେବା ଲାଗି ଦିଅନ୍ତୁ ସୁଯୋଗ। କିଏ ତୁମେ ଦେବୀ? ବିନୋଦ ସୁନ୍ଦର ମୁଁ ତୁମ ମନର ମାନସ। ଭୁଲରେ ଥାଇ ସବୁ ଲକ୍ଷ୍ୟ କରିଛି ତୁମ ମନରେ ଜଳୁଥିବା ସମସ୍ତ ଅଗ୍ନିକୁ ପ୍ରଶମିତ କରିବାକୁ ଆପେ ଆପେ ତୁମ ନିକଟକୁ ଚାଲି ଆସିଛି। ଆସ ହେଇ ସୁନ୍ଦର ତୁମେ ଜଣେ ନାରୀ ଆଉ ମୁଁ ପବିତ୍ର ସୂର୍ଯ୍ୟ ବଂଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋ ଶ୍ରୀରାମ। ହେଲେ ତୁମେ କିଏ ଦେବୀ? ଏପରି ନିଜ ଚିନ୍ତାଧାରା ରଖି ଦୁଃସାହସ କରୁଛ କିପରି? ଦୁଃସାହସ ଆଉ କଣ? ଦୁଃସାହସ ନୁହେଁ ସୁନ୍ଦର, ଏହା ଯେ ମୋର ସୌଭାଗ୍ୟ ଜାଣିନି ଖୁସି ହବ ପ୍ରିୟତମ। ଲଙ୍କା କଟକର ରାଜା ବିରାଜି ବୀରବର ମହାପ୍ରତାପୀ ରାବଣେଶ୍ୱରଙ୍କର ଅଲିଅଳି ଭଗିନୀ ନାମ ମୋର ଶୂର୍ପଣଖା ମାନେ ସୁପା। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସ୍ୱାମୀ ଏହା ନିଶ୍ଚୟ କେଉଁ ପିଶାଚୀ ରାକ୍ଷସୀର ମାୟା। ମନବିନା ବାଣୀ କହି ଘଟାଇବ ଅମଙ୍ଗଳ କିଛି। ସୁମନା